ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମାନବ ଯେପରି ଆଜି ଦେଖାଯାଉଛି, ସେମିତି ନଥିଲା। ସେତେବେଳେ ଜଙ୍ଗଲ ମଧ୍ୟରେ ବାସ କରୁଥିବା ଏକ ପ୍ରାଚୀନ ପ୍ରଜାତି ହୋମିନିଡ୍ ରୁ ଆରମ୍ଭ ହେଲା ମାନବ ଜାତିର ବିକଶିତ ଯାତ୍ରା। କିପରି ଗୋଟିଏ ଅସହାୟ ପ୍ରାଣୀ ଧୀରେ ଧୀରେ ଅସ୍ତ୍ରଶସ୍ତ୍ର ତିଆରି କଲା, ଅଗ୍ନି ଆବିଷ୍କାର କଲା, ଭାଷା ଶିଖିଲା ଏବଂ ଶେଷରେ ହେଲା ହୋମୋସାପିଏନ୍ସ, ଅର୍ଥାତ୍ ବୁଦ୍ଧିମାନ ମଣିଷ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମାନବ ବିକାଶର ଏହି ରୋମାଞ୍ଚକ କାହାଣୀ। ତେବେ ଚାଲନ୍ତୁ ଆରମ୍ଭ କରିବା ହୋମିନିଡ୍ରୁ ହୋମୋସାପିଏନ୍ସ ପର୍ଯ୍ୟନ୍ତ ମାନବ ବିକାଶର ଏହି ଅଦ୍ଭୁତ ଯାତ୍ରା। ପୃଥିବୀ ପୃଷ୍ଠରେ ମାନବ ଜାତିର ଆବିର୍ଭାବ ଓ କ୍ରମ ବିକାଶର ଇତିହାସ ସମ୍ପର୍କରେ କୌଣସି ଲିଖିତ ଉପାଦାନ ଏପର୍ଯ୍ୟନ୍ତ ମିଳେ ନାହିଁ। ତେଣୁ ଐତିହାସିକମାନେ ମୁଖ୍ୟତଃ archaeologist, genetics, medical science, molecular chemistry, ବିଭିନ୍ନ ବିଜ୍ଞାନୀ ଶାସ୍ତ୍ର ଗୁଡ଼ିକର ସହାୟତାରେ ମାନବ ବିକାଶର ସୃଷ୍ଟି ସମ୍ପର୍କର ରହସ୍ୟ ଗୁଡ଼ିକ ଲୋକଲୋଚନକୁ ଆଣିଥିଲେ। ମାନବ ଜାତିର ପୂର୍ବ ଇତିହାସ ଜାଣିବା ପାଇଁ ମୁଖ୍ୟତଃ ଜିଓଲୋଜିକାଲ ଓ ବାୟୋଲୋଜିକାଲ ଏଭଲ୍ୟୁସନ ଥିଓରିର ସହାୟତା ନିଆଯାଇଥାଏ। ବୈଜ୍ଞାନିକ ମତରେ 1370 କୋଟି ବର୍ଷ ପୂର୍ବେ ସମଗ୍ର ବିଶ୍ୱର ସୃଷ୍ଟି ହେଲା ବୋଲି କୁହାଯାଇଥାଏ। ଏହାର 450 କୋଟି ବର୍ଷ ପୂର୍ବେ ପୃଥିବୀର ଜନ୍ମ ହେଲା। ସୃଷ୍ଟି ଆଗରୁ ଏହା ଏକ ଜ୍ୱଳନ୍ତ ଗ୍ୟାସ୍ ଅଗ୍ନିପିଣ୍ଡ ଥିଲା। ଏହା ଘୂର୍ଣ୍ଣୟନ ଅବସ୍ଥାରେ ଥିବାରୁ ଏହା ଶୀତଳ ହେବାକୁ ଲାଗିଲା। ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ବୃଷ୍ଟିପାତ ହେଲା। ଏହି ବୃଷ୍ଟିପାତରୁ ପୃଥିବୀର ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ ସୃଷ୍ଟି ହେଲା। 650 ଲାଖ ପୂର୍ବେ ଡାଇନେସର ଜାତୀୟ ସରୀସୃପ ସୃଷ୍ଟି ହେଲେ ଏବଂ 55 ଲାଖ ବର୍ଷ ପୂର୍ବେ ଆଫ୍ରିକାର ତାଞ୍ଜାନିଆ ଅଞ୍ଚଳରେ ଆଦି ମାନବ ଆବିର୍ଭାବ ଘଟିଲା। ମନେ ରଖନ୍ତୁ, ପୃଥିବୀର ପ୍ରଥମ ପୁରୁଷ ହେଲା ଆଦାମ ଓ ପ୍ରଥମ ମହିଳା ହେଉଛି ଇଭ୍। ଜିଓଲୋଜିଷ୍ଟ ମାନେ ପୃଥିବୀ ସୃଷ୍ଟିର ଇତିହାସକୁ ଚାରୋଟି ସ୍ତରରେ ବିଭକ୍ତ କରିଛନ୍ତି: Azoic stage, Paleozoic stage, Mesozoic stage, Tertiary and Quaternary stage. Mesozoic O tertiary and quaternary stage ମଧ୍ୟବର୍ତ୍ତୀ ଶ୍ରେଣୀକୁ ଆମେ ସେନୋଜୋଇକ୍ କିମ୍ବା ସ୍ତନ୍ୟ ପ୍ରାଣୀ ଯୁଗ ବୋଲି କହିଥାଉ। ଏହାର ସମୟ ହେଲା 66 ମିଲିୟନ ବର୍ଷରୁ ଆଜି ପର୍ଯ୍ୟନ୍ତ। ଏହି ଯୁଗକୁ ତିନିଟି ଉପସ୍ତରରେ ବିଭାଗ କରାଯାଇଛି। ସେଗୁଡ଼ାକ ହେଲା ପାଲିଓଜେନ୍, ନିଓଜେନ୍, କ୍ୱାଟେନାରୀ। ପାଲିଓଜେନ୍କୁ ପୁଣି ତିନି ଭାଗ କରାଯାଇଛି: ପାଲିଓସେନ୍, ଇଓସେନ୍ ଆଉ ଓଲିଓସେନ୍। ଆଉ ନିଓଜେନ୍କୁ ପୁଣି ଦୁଇ ଭାଗ କରାଯାଇଛି। ସେଗୁଡ଼ାକ ହେଲା ମାଇଓସେନ୍, ପ୍ଲିଓସେନ୍। ଆଉ କ୍ୱାଟେନାରୀ ଷ୍ଟେଜ୍, ଯେଉଁଟା ଅନ୍ତିମ ଷ୍ଟେଜ୍ ହେଉଛି, ସେଗୁଡ଼ାକୁ ପୁଣି ଦୁଇ ଭାଗ କରାଯାଇଛି। ସେଗୁଡ଼ା ହେଲା ପ୍ଲେଇଷ୍ଟୋସେନ୍ ଆଉ ହୋଲୋସେନ୍। ଏହି ସମୟକୁ ଆଇସ୍ ଏଜ୍ ନାମରେ ଜାଣିଥାଉ ଏବଂ ହୋଲୋସେନ୍ର ସମାପ୍ତିରେ ଏହି ଆଇସ୍ ଏଜ୍ର ସମାପ୍ତି ହୋଇଥାଏ। ପ୍ଲେଇଷ୍ଟୋସେନ୍ କାଳରେ ହୋମୋସାପିଏନ୍ସ ବା ଆଧୁନିକ ଚିନ୍ତାଶୀଳ ମାନବର ସୃଷ୍ଟି ହୋଇଥିଲା। ପ୍ରଥମ ଜୀବସତ୍ତା ସାମୁଦ୍ରିକ ଜୀବ ଏମିବା ଠାରୁ ଆରମ୍ଭ ହୋଇଥିଲା ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ଏହି ଏମିବା ଥିଲା ଏକଲିଙ୍ଗ, ଅସ୍ଥିହୀନ, ଏକକୋଷୀ ପ୍ରାଣୀ। ଏହାକୁ ଜୈବ ବୈଜ୍ଞାନିକ ପରିଭାଷାରେ ପ୍ରୋଟୋପ୍ଲାଜମା ବୋଲି କୁହାଯାଏ। ପ୍ରୋଟୋପ୍ଲାଜମା ହେଉଛି ଏକ ଅର୍ଦ୍ଧ ତରଳ ପଦାର୍ଥ, ଯାହା କୋଷର ଆବଶ୍ୟକତା ତିଆରି କରେ। ଅର୍ଥାତ୍ ଏହା ଏକ ରଙ୍ଗହୀନ ସାଇଟୋପ୍ଲାଜମା ଏବଂ ଜେଲି ପରିକା ଏକ ଜୀବନ୍ତ ପଦାର୍ଥ, ଯାହା ପ୍ରାଣୀ ଓ ଉଦ୍ଭିଦ ଜୀବନର ଉତ୍ସ। ଏହି ଏମିବା ଥିଲା ପୃଥିବୀ ପୃଷ୍ଠର ପ୍ରଥମ ପ୍ରାଣସତ୍ତା। ଏମିବା ଠାରୁ ପରବର୍ତ୍ତୀ କାଳରେ ବିକଶିତ ହୋଇଥିଲା ଅସ୍ଥି ଓ କଙ୍କାଳର ଯୁକ୍ତ ମତ୍ସ୍ୟ ଜାତୀୟ ଜଳଚର ପ୍ରାଣୀ। ବିବର୍ତ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଧାରାରେ ସୃଷ୍ଟି ହୋଇଥିଲା ଆମ୍ଫିବିଆନ୍ ବା ଉଭୟଚର ପ୍ରାଣୀ। ଏହି ଉଭୟଚର ପ୍ରାଣୀ ମଧ୍ୟରେ ରହିଥିଲେ ଆନୁରା ଶ୍ରେଣୀର ବେଙ୍ଗ ଓ ରେପ୍ଟିଲିଆ ଶ୍ରେଣୀର କଇଁଛ, ସାପ, କୁମ୍ଭୀର ଓ ଝିଟିପିଟି, ଗୋଧି ଇତ୍ୟାଦି ସରୀସୃପ। ଉଭୟ ଜଳ ଓ ସ୍ଥଳ ବାସ କରୁଥିଲେ ମଧ୍ୟ ବଂଶ ବୃଦ୍ଧି ପାଇଁ ଏମାନେ ଭୂମିର ଅଣ୍ଡା ଦେଉଥିଲେ। ସେନୋଜୋଇକ୍ ବା ନୂତନ ପ୍ରସ୍ତର ଯୁଗରେ ସୃଷ୍ଟି ହେଲା ସ୍ତନ୍ୟପ୍ରାଣୀ ଜୀବ ବା ମାମଲ୍ସ। ଏମାନେ ଲୋମଶ, ଚର୍ମଯୁକ୍ତ ଓ ଉଷ୍ମ ରକ୍ତ ବିଶିଷ୍ଟ। ଏମାନେ ବୃକ୍ଷଲତାରେ ବାସ କରୁଥିଲେ, ତେଣୁ ଗୋଡ଼ ଅପେକ୍ଷା ହାତର ବ୍ୟବହାର ଅଧିକ ଥିଲା। ଗଛ ଡାଳକୁ ଡାଳ ଜାବୁଡ଼ି ଧରି ନିମନ୍ତେ ସେମାନଙ୍କର ମୁନିଆ ନଖଯୁକ୍ତ ଆଙ୍ଗୁଳି ବିକଶିତ ହେଲା। କାଳକ୍ରମେ ସେମାନଙ୍କର ଲମ୍ବା ଗୋଜିଆ ମୁହଁ ଓ ନାସାରନ୍ଧ୍ରର ଆକାର ପରିବର୍ତ୍ତନ ହୋଇ ମୁଖମଣ୍ଡଳ ବିକଶିତ ହେଲା। ଏହିପରି ଅବସ୍ଥାରୁ ସୃଷ୍ଟି ହୋଇଥିବା ଜୀବଟି ଆନ୍ଥ୍ରୋପଏଡ୍ ଏପ୍ସ ବା ମାନବକୃତି ମାନବର ନାମରେ ପରିଚିତ ହୋଇଥିଲା। ଏଜିପ୍ଟୋପିଥିକସ୍ ଓ ଅଷ୍ଟ୍ରାଲୋପିଥିକସ୍। ଅନୁମାନିକ 30 ନିୟୁତ ବର୍ଷ ପୂର୍ବେ ଏହି ଶ୍ରେଣୀର ପ୍ରାగ్ ମାନବର ଆବିର୍ଭାବ ଘଟିଥିଲା। ଇଜିପ୍ଟର ରାଜଧାନୀ କାଏରୋ ନାମରେ ନାମିତ ଅଞ୍ଚଳରୁ ମାନବ ଶବ୍ଦଟି ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ପ୍ରାగ్ ମାନବ। ଏହି ଆଫ୍ରିକାର ଅରଣ୍ୟରେ ଦେଖାଯାଉଥିବା ସିମ୍ପାଞ୍ଜି ଓ ଗରିଲା ଜାତୀୟ ବଣ ମଣିଷ ଓ ଦକ୍ଷିଣ ପୂର୍ବ ଏସିଆର ଗିବନ ଓ ଓରାଙ୍ଗ ଓଟାଙ୍ଗ ଜାତୀୟ ଜୀବ ଏହି ଏଜିପ୍ଟୋପିଥିକସ୍ ପରିବାରର ବଂଶଧର। ଏମାନଙ୍କର ବାସସ୍ଥଳୀ ଉତ୍ତର ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ଅରଣ୍ୟ। ଏମାନେ ଦିନରେ ଚଳପ୍ରଚଳ କରୁଥିଲେ, ରାତିରେ ବିଶ୍ରାମ ନେଉଥିଲେ। ଏମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ବନଜାତୀୟ ଫଳମୂଳ, କୋଳି ଓ ମଞ୍ଜି ଜାତୀୟ ଫଳ। ମାନବ ବିଜ୍ଞାନୀ ରେମଣ୍ଡ ଡାଟି ଏହି ଶ୍ରେଣୀର ପ୍ରାగ్ ମାନବକୁ ଅଷ୍ଟ୍ରାଲୋପିଥିକସ୍ ବୋଲି ନାମକରଣ କରିଛନ୍ତି। ଏହି ମାନବର ଜୀବାଶ୍ମ ମିଳିଥିଲା ଆଫ୍ରିକାର ତାଞ୍ଜାନିଆର ଲାଏଟୋଲି ଅଲ୍ଟୁଭାଇ ଅଞ୍ଚଳରେ। ଅଷ୍ଟ୍ରାଲୋପିଥିକ ଶବ୍ଦର ଆକ୍ଷରିକ ଅର୍ଥ ହେଲା ଦକ୍ଷିଣ ପ୍ରାଗ ମାନବ। ଏହି ଜୀବାଶ୍ମ ଏକ ସ୍ତ୍ରୀ ଲୋକର ଏବଂ ଏହା 3.2 ନିୟୁତ ବର୍ଷ ବୋଲି ସ୍ଥିର କରାଯାଇଛି। ଏମାନଙ୍କ ହାଇଟ୍ ମିନିମମ୍ 5 ଫୁଟ ରହୁଥିଲା। ସେମାନେ ସମ୍ପୂର୍ଣ୍ଣ ରୂପେ ଛିଡ଼ା ନହେଲେ ବି କିଛି ଛିଡ଼ା ହେବା ଅବସ୍ଥାକୁ ଆସି। ମାନବ ବିଜ୍ଞାନୀମାନେ ଯେଉଁ ଏଜିପ୍ଟୋପିଥିକସ୍ ଓ ଅଷ୍ଟ୍ରାଲୋପିଥିକସ୍ ଦୁଇଟି ଶ୍ରେଣୀର ବର୍ଗୀକୃତ କରିଛନ୍ତି, ପ୍ରାଣୀ ବିଜ୍ଞାନୀମାନେ ବିବର୍ତ୍ତନର ଧାରାରେ ମଣିଷର ଏହି ପରିବର୍ତ୍ତନ ରୂପକୁ ହୋମିନିଡ୍ ବୋଲି ନାମୀକରଣ କରିଛନ୍ତି। ଲାଟିନ୍ ଶବ୍ଦ ହୋମିନିଡର ଅର୍ଥ ହେଲା ମଣିଷ। ଏହି ହୋମିନିଡ୍ ପ୍ରଜାତିର ଜୀବାଶ୍ମ 1924 ମସିହାରେ ଆଫ୍ରିକାର ଜୋହାନ୍ସବର୍ଗ ସହରର ପ୍ରଫେସର ରେମଣ୍ଡ ଡାର୍ଟ ଆବିଷ୍କାର କରିଥିଲେ। ହୋମିନିଡ୍ ମାନବର ପରିବର୍ତ୍ତନ ଘଟି ହୋମୋ ହାବିଲସର ପରିବର୍ତ୍ତନ ହେଲା। ଏହି ହୋମୋ ହାବିଲସ ଶବ୍ଦର ଅର୍ଥ ହେଲା ହାତ ବ୍ୟବହାର କରୁଥିବା ମଣିଷ। ହୋମିନିଡ୍ ମାନେ ହାତର ବ୍ୟବହାର ଜାଣିନଥିବାରୁ କୌଣସି ଉପକରଣ ତିଆରି କରିପାରୁନଥିଲେ। ହୋମୋ ହାବିଲସ ହାତର ବ୍ୟବହାର ଜାଣିଥିବାରୁ ବିଭିନ୍ନ ପ୍ରକାର ଉପକରଣ ତିଆରି କରୁଥିଲେ। ତେଣୁ ଏହାର ଅନ୍ୟ ନାମ ଉପକରଣ ନିର୍ମାଣକାରୀ ମଣିଷ, ଟୁଲ୍ ମେକିଂ ମ୍ୟାନ୍। ହୋମୋ ହାବିଲସ ଏହି ପ୍ରଜାତି ମଣିଷର ଜୀବାଶ୍ମ 1946 ମସିହାରେ ଆଫ୍ରିକା ମହାଦେଶର କେନିଆର କୁବି ଫେରା ଓ ତାଞ୍ଜାନିଆର ଅଲ୍ଟୁଭାଇ ଗର୍ଜରୁ ଆବିଷ୍କୃତ କରିଥିଲେ ଜୋନାଥନ ଲିକେ, ଜଣେ ମାନବ ବିଜ୍ଞାନୀ। ହୋମୋ ହାବିଲସ ତାଙ୍କ ପୂର୍ବଜ ଠାରୁ ଅଧିକ ବୁଦ୍ଧିମାନ ଥିଲେ। ଏହି ସମୟରେ ଠରାନରା ହୋଇ କଥାବାର୍ତ୍ତା ଶିଖିଲେ। ହୋମୋ ଇରେକ୍ଟସ୍। ହୋମୋ ହାବିଲସର ପରିବର୍ତ୍ତନ ରୂପ ହେଲା ହୋମୋ ଇରେକ୍ଟସ୍। ପୂର୍ବ ପ୍ରଜାତିର ମଣିଷମାନଙ୍କର ଜଙ୍ଘ ହାଡ଼ ବଙ୍କା ଥିବାରୁ ସଳଖ ହୋଇ ଛିଡ଼ା ହୋଇପାରୁନଥିଲେ, କିନ୍ତୁ ଏମାନଙ୍କର ଜଙ୍ଘ ସିଧା ଥିଲା। ହୋମୋ ଇରେକ୍ଟସ୍ ପ୍ରଜାତି ପ୍ରଥମେ ପୂର୍ବ ଆଫ୍ରିକାର ଆବିର୍ଭାବ ହୋଇଥିଲା। ତାର ମୂଳ ବାସସ୍ଥାନ ଆଫ୍ରିକାରୁ ଏସିଆ ଓ ୟୁରୋପର ବିଭିନ୍ନ ଅଞ୍ଚଳରୁ ଯାଇ ବସବାସ କରୁଥିଲେ। 19ବିଂଶ ଶତାବ୍ଦୀରେ ପ୍ରତ୍ନତାତ୍ତ୍ୱିକ ଖନନରୁ ଦକ୍ଷିଣ ପୂର୍ବ ଏସିଆରେ ଜାଭା ଦ୍ୱୀପରେ 1891 ମସିହାରେ ହୋମୋ ଇରେକ୍ଟସ୍ ପ୍ରଜାତି ମାନବର ଖପୁରି ହାଡ଼ ଓ ଜଙ୍ଘ ହାଡ଼ ଆବିଷ୍କୃତ କରିଥିଲେ ମାନବ ବିଜ୍ଞାନୀ ୟୁଜେନ୍ ଦୁବାଇନ୍। ଚୀନର ପେକିଂ ବା ବର୍ତ୍ତମାନ ବେଜିଂ ଠାରୁ 50 କିଲୋମିଟର ଝାଓକେଦୁନ ଗୁମ୍ଫାରୁ 1920ରେ ଗୋଟିଏ ଓ ପରେ ପରେ 14ଟି ଖପୁରି ହାଡ଼ ସହିତ ପ୍ରସ୍ତର ଉପକରଣମାନ ଆବିଷ୍କୃତ ସହିତ ସେମାନେ ନିଆଁର ବ୍ୟବହାର ଜାଣିଥିଲେ ବୋଲି ଜଣାଯାଏ। ହୋମୋ ସାପିଏନ୍ସ, ଯାହାକୁ ଆମେ ଚିନ୍ତାଶୀଳ ମାନବ କହିଥାଉ ଅଥବା ବର୍ତ୍ତମାନର ମଣିଷ କହିଥାଉ, ଏହି ପ୍ରଜାତିର ମାନବର ଅସ୍ଥି, କଙ୍କାଳ ଇତ୍ୟାଦିର ନମୁନା ମିଳିଥିଲା ଦକ୍ଷିଣ ଫ୍ରାନ୍ସର କ୍ରୋମାଗ୍ନନ୍ ଓ ଗ୍ରିମାଲ୍ଡୁରୁ। ଏହି ରୂପେ ଅନୁମାନିକ ଲକ୍ଷ ଲକ୍ଷ ବର୍ଷ ଧରି ବିବର୍ତ୍ତନ ମାଧ୍ୟମରେ ମଣିଷ ଆଧୁନିକ ମାନବରେ ପରିବର୍ତ୍ତନ ହୋଇଛି।